ଆଲୋ ମିକି ବୋଉ କୁଆଡ଼େ ଗଲୁ କି? କ'ଣ ହେଲା କେତେ ନାନୀ? ଚିନି ଦେଲୁ ଆମ ପାଇଁ କାଲି ସରିଯାଇଛି। ନିଅ ନାନୀ। ଆଲୋ ମିକି ବୋଉ ଶୁଣିଛୁ କି ନାହିଁ? ଏଇ ଯେଉଁ ଶର୍ମା ବାବୁଙ୍କ ଘର ନୁହେଁ କି, ତାଙ୍କର ଯେଉଁ ସ୍ତ୍ରୀ ଚାକିରି କରୁଥିଲା ଅଫିସରେ ତ କେତେ ବଡ଼ ବଡ଼ କଥା ତା ସ୍ୱାମୀ କହୁଥିଲା। ମୋ ସ୍ତ୍ରୀ ଖଣ୍ଡମଣ୍ଡଳରେ କାହାରି ସ୍ତ୍ରୀ ଚାକିରି କରିନାହାନ୍ତି, ମୋ ସ୍ତ୍ରୀ ଚାକିରି କରିଛି। କାଲି କ'ଣ ହେଇଛି ଜାଣିଛୁ କି? ତାର ଯେଉଁ ସେଇ ଅଫିସରେ ଚାକିରି କରି ସେଇ ଟଙ୍କା ସହିତ ତାରି ହେଉଥିଲା। ତାରି ସହିତ କାଲି ରାତିରେ ପଳେଇଛି ପରା। ତମେ କୋଉଠି ଶୁଣିଲ କି ଆରେ ନାନୀ? ମୁଁ ସେଇ ବାଟି ଦେଇ ଆସୁଥିଲି, ମୁଁ ତାଙ୍କ ଘରେ କଥା ହେଉଥିଲି, ମୋ କାନରେ ଟିକେ ବାଜିଗଲା ଆଉ। ଆଉ ଛାଡ଼ ତାଙ୍କ ଘରେ ଯାଅ, ଆମର କ'ଣ ହେଲା। ନାନୀ ନାନୀ ହଁ ଲୋ କହ। ଆରେ ନାନୀ, କାଲି ପରା ମେଟ୍ରିକ୍ ରେଜଲ୍ଟ ବାହାରିଲା। ତମ ପୁଅ କେତେ ନମ୍ବର ରଖିଛି କି? ନାଇଁ ଏ ବର୍ଷ ତ କେତେ ଷ୍ଟ୍ରିକ୍ଟ ହେଲା ପରୀକ୍ଷା ତୁ ଦେଖିଛୁ। ଆଉ ତଥାପି ସେ ବହୁତ କଷ୍ଟ କରିଥିଲା ହେଲା। ସିଏ 280 ରଖିଛି। 280? ମୋ ଝିଅ ତ 240 ରଖିଥିଲା। ହଁ ମୁଁ ତମ ଝିଅ ବେଳେ ଯେଉଁ ପରୀକ୍ଷା ହେଲା ମୁଁ କ'ଣ ଜାଣିନି କି, କପି ପରେ ଜଗେଇଥିଲେ। ଆଲୋ ରିଙ୍କୁ ବୋଉ ଘରେ ଅଛ କି ନାହିଁ ମ? ହଁ ନାନୀ କୁହ। ଆରେ ଗୋଟେ କଥା ଥିଲା, ଏଇ ଯେଉଁ ପଣ୍ଡା ବାବୁଙ୍କ ସ୍ତ୍ରୀ ନୁହଁ କି? ହଁ ଶୁକୁଟା ପଣ୍ଡା ତ? ବାବା ସେ କାଲି ପାର୍ଲର ଯାଇ ମୁହଁରେ ଫେସିଆଲ କରି ଯେଉଁ ଚିକ୍ ମାରୁଛି ଲୋ ମା, କହନି। ଆଜି 10 ଥର ପରେ ଆମ ସାମ୍ନାରେ ଖାଲି ଏପଟ ସେପଟ ହେଉଛି ଦେଖେଇବ ବୋଲି। ହଁ ସ୍ୱାମୀର ଏପଟେ ଦିନ ମଜୁରିଆ ଖଟି ଖଟି ପ୍ରାଣ ଗଲାଣି, ସ୍ତ୍ରୀ ଏଠି ଫେସିଆଲ କରି ଷ୍ଟାଇଲ। ମୋତେ ଏଗୁଡ଼ା ସବୁ ଭଲ ଲାଗେ। ହଉ ତାଙ୍କର ଯାହା ଇଚ୍ଛା ହେଉଛି କରନ୍ତୁ, ମୋର କ'ଣ ଅଛି। ତାହେଲେ କାହିଁ ଆସିକି ଏଠି କହୁଥିଲ? ନାଇଁ ମୁଁ ଏମିତି କହୁଥିଲି।